କଥାରେ ଅଛି, ଯିଏ ଯାହା ପାଇଁ ଗାଡ଼ ଖୋଳିଥାଏ, ସେ ସେଇ ଗାଡ଼ରେ ହିଁ ପଡ଼ିଥାଏ। ତୋରି ପାଇଁ ତୋ ପାଇଁରେ ଦେଖିବେ, ରାମ ଯେତେବେଳେ ଚିକିଙ୍କୁ ସେଭ୍ କରନ୍ତି ଆଉ ସେ ନିଆଁ ଲାଗି ଯାଇଥିବା କାନିକୁ ଫିଙ୍କି ଦିଅନ୍ତି, ସେ ଯାଇ ରୋହି ଉପରେ ପଡ଼ିଥାଏ ଆଉ ରାମ ସେ ନିଆଁକୁ ଦେଖି ଡରିଯାଆନ୍ତି। ରୋହି ଦେହ ଅଲମୋଷ୍ଟ ଜଳିଗଲା ପରେ ସେ ବେହୋସ ହୋଇ ତଳେ ପଡ଼ିଯାଏ ଆଉ ତାଙ୍କ ପାଖକୁ ଦୌଡ଼ି ଆସନ୍ତି କାମିନୀ ଜେଜେମା ଆଉ ମାଧବୀ ଖୁଡ଼ି। ତାଙ୍କୁ ସିଧା ଘରକୁ ନେଇ ଆସନ୍ତି ଆଉ ଡକ୍ଟରଙ୍କୁ ଡାକନ୍ତି। ଡକ୍ଟର ତାଙ୍କ ଚେକଅପ୍ ପାଇଁ ଚେକଅପ୍ କରୁଥାନ୍ତି ଆଉ ମାଧବୀ ଖୁଡ଼ି କହନ୍ତି କି ମୋ ଜିଟିପିଟିକୁ ଜଲ୍ଦି ଭଲ କରିଦିଅନ୍ତୁ ଡକ୍ଟର, ସେ ଯେମିତି ବହୁତ ଜଲ୍ଦି ଭଲ ହେଇଯାଉ, ମୁଁ ତା ପାଇଁ ବହୁତ ବ୍ୟସ୍ତ ହେଇଯାଉଛି। ଡକ୍ଟର କହନ୍ତି କି ଆପଣମାନେ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ଠିକ୍ ହେଇଯିବେ। ଏପଟେ ରାମଙ୍କ ଦେହ ମଧ୍ୟ ବହୁତ ଅସୁସ୍ଥ ହୋଇପଡ଼ିଥିଲା ସେ ନିଆଁକୁ ଦେଖିକି। ଚିକି କହନ୍ତି କି ମୁଁ ବହୁତ ଭାଗ୍ୟବତୀ କି ମୁଁ ଇଂଲିଶ ମିଡ଼ିୟମ୍ ମୋ ପାଖରେ ଅଛନ୍ତି। ମମି, ତୋତେ ବହୁତ ବହୁତ ଧନ୍ୟବାଦ। ମୋ ରାମକୁ ତୁ ସବୁବେଳେ ଖୁସିରେ ରଖିବୁ। ଆଉ ରାମଙ୍କ ହଠାତ୍ କିଛି କିଛି ମନେ ପଡ଼ୁଥାଏ, ସେ ଅଲଗା ବିହେଭ୍ କରୁଥାନ୍ତି। ତାଙ୍କ ପୁରୁଣା ଦିନର କଥା ମନେ ପଡ଼ୁଥାଏ କି ଚିକି ସହିତ ତାଙ୍କର କ'ଣ ହେଇଥିଲା ଆଉ ସେ ବହୁତ ଡରି ଯାଉଥାନ୍ତି ଆଉ ଡରିଯାଇ ଚିକିଙ୍କ ହାତକୁ ବହୁତ ଜୋରରେ ଜାବୁଡ଼ି ନିଅନ୍ତି ନା। ଏପଟେ ଜେଜେବାପା କହନ୍ତି କି ସତରେ ହେଲେ ରୋହି ଦେହରେ ନିଆଁ ଜଳି ଯାଇଥାନ୍ତା, ସେ ମୋ ବୋହୂ ମାଆଙ୍କୁ ଆଉ କେବେ ବି ହଇରାଣ କରିନଥାନ୍ତା। ସୁଗନ୍ଧା କହନ୍ତି କି ଜେଜେବାପା, ଏ ଟାଇମ୍ରେ ଆପଣ ଏମିତି କହିବାଟା ଠିକ୍ ହେଲାନି। ବୋହୂମା, ଚିକି ସହିତ ଆମର ଯାହା ବି ହେଉଛି, ସବୁ ୟାର ପାଇଁ ହେଉଛି। ଆଉ କାମିନୀ କହନ୍ତି କି ଡକ୍ଟର, ମୋ ସିଆର ଦେହ ଜଲ୍ଦି ଠିକ୍ ହେଇଯିବ ତ? ଏପଟେ ତାଙ୍କ ଅଙ୍କଲ କହନ୍ତି କି ମୁଁ ନଥିଲେ ଆଜି ଏ ଝିଅର କ'ଣ ଯେ ହେଇଥାନ୍ତା। ସମସ୍ତଙ୍କୁ ଜେଜେବାପା କହନ୍ତି, ନିଜ ନିଜ ରୁମ୍କୁ ଯାଇ ଫ୍ରେଶ୍ ହେଇଯାଅ। ଆଉ ସମସ୍ତେ ସେଠାକୁ ଚାଲିଯାଆନ୍ତି। ଜେଜେମା ଆଉ ଜେଜେବାପା ରୋହି ପାଖରେ ରୁହନ୍ତି, ତାଙ୍କୁ ଆଉଁସି ଦିଅନ୍ତି ଆଉ ଜେଜେବାପା କହନ୍ତି, ତୁମେ ତୁମ ନାତୁଣୀ ପାଖରେ ଥାଅ। ଆଉ ରାମଙ୍କର ସେଇ କଥା ମନେ ପଡ଼େ, ଯେମିତି ଯେଉଁ କଥା କି ସିଆ ଦିନେ ତାଙ୍କ ମୁଣ୍ଡରେ ବାଡ଼େଇଥିଲା ଆଉ ଦେହ ବି ତାଙ୍କର ବହୁତ ଅସୁସ୍ଥ ହେବାକୁ ହେଉଥାଏ। ଏପଟେ ଚିକି ଫୋନ୍ କରି ଡକ୍ଟରଙ୍କୁ ପଚାରନ୍ତି କି ଡକ୍ଟର, ଇଂଲିଶ ମିଡ଼ିୟମଙ୍କ ଦେହ ଖରାପ ହେବାରେ ଲାଗିଛି, ଆପଣ କିଛି ଗୋଟେ ମତେ ଲାଗୁଛି ସେ ପୁରୁଣା କଥା ମନେ ପକାଇବା ସଙ୍ଗେ ସଙ୍ଗେ ତାଙ୍କ ଦେହ ମଧ୍ୟ ବିଗିଡ଼ିବାରେ ଲାଗିଛି।